ବାବା କର ତୁମେ ଈଶାନରେ କର ନହେଲେ ତୁମେ ବେଡ଼ରୁମ୍ରେ କର, ତୁମେ ଡ୍ରଇଂ ରୁମ୍ରେ କର ନହେଲେ କିଚିନ୍ ରୁମ୍ରେ କର, କି ତୁମେ ପାଇଖାନାରେ କର। ସେତେବେଳେ ଆମର ଯାହା ଆସି ନାହିଁ କଂଗ୍ରେସ କଣରେ ଫୁଲ ଚନ୍ଦନ ଦେଇ ପୂଜା କରିବୁ, ଶପଥ ନେବେ। ବାବା କର ତୁମେ ଈଶାନରେ କର ନହେଲେ ତୁମେ ବେଡ଼ରୁମ୍ରେ କର, ତୁମେ ଡ୍ରଇଂ ରୁମ୍ରେ କର ନହେଲେ କିଚିନ୍ ରୁମ୍ରେ କର, କି ତୁମେ ପାଇଖାନାରେ କର। ସେତେବେଳେ ଆମର ଯାହା ଆସି ନାହିଁ କଂଗ୍ରେସ 2024 ପାଇଁ ଶରତ ପଟ୍ଟନାୟକ ନେତୃତ୍ୱରେ ଆଗେଇ ଆଗେଇ ଚାଲିଛି, ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ଯୋଡ଼ AIC ଚମତ୍କାର ରାୟପୁରରେ କରାହେଇଛି। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗ୍ରେ, ଚେଲା କୁମାର, ଶରତ ପଟ୍ଟନାୟକ ଅଭିଭୂତ କରିଛନ୍ତି, ଭାଷଣ ଦେଇ ଆମକୁ ଏକାଠି କରିଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ। ତେଣୁ ସିଏ ତାଙ୍କର କୁଣ୍ଡିଆ କୁଣ୍ଡି ହୁଅନ୍ତୁ, ଆନ୍ଦୋଳନ କରିଦେଉ, କଂଗ୍ରେସ ତା'ର ତୃଣମୂଳ ସ୍ତରକୁ ଯାଇ 2024 ପାଇଁ ପୁରା ରେଡ଼ି।